ବାହାର ରାଜ୍ୟରେ ଖଟୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର 5 ଲକ୍ଷ ଲୋକ। ଦାଦନ ସମସ୍ୟା ପଛରେ 23 ବର୍ଷର ଅପାରଗତା ଓ ଅବହେଳା। ସୁରତ ସୂତା ଶିଳ୍ପକୁ ବଞ୍ଚାଇ ରଖିଛନ୍ତି ଗଞ୍ଜାମର ଶ୍ରମିକ, କିନ୍ତୁ ଆସିକା ସମବାୟ ସୂତା କଳରେ 15 ବର୍ଷ ହେଲା ପଡ଼ିଛି ତାଲା। କାରଖାନା ପୁନରୁଦ୍ଧାର ନେଇ ବିଜେଡି ସରକାର ଚୁପ। ବାହାରୁ ଦେଖିଲେ ଜଙ୍ଗଲ ଭଳି ଦିଶୁଥିବା ଏହି ସ୍ଥାନ, ଦିନ ଥିଲା ଏଠି କାମ କରୁଥିଲେ ଶହ ଶହ ଲୋକ, ରୋଜଗାର ପାଉଥିଲେ। ଏ ହେଉଛି ଆସିକାର ବାଲାଜୀ ସମବାୟ ସୂତା କଳ, ଯାହା 15 ବର୍ଷ ହେଲା ବନ୍ଦ ପଡ଼ିଛି। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 1.5 ଦଶନ୍ଧି ହେଲା ତାଲା ପଡ଼ିଥିବା ଏହି ସୂତା କଳ ବୟାନ କରୁଛି ରାଜ୍ୟରେ ଶିଳ୍ପାୟନର ନାରା ଦେଉଥିବା ବିଜେଡି ସରକାରର ଅପାରଗତା ଓ ବିଫଳତା। ଏହି ସୂତା କଳ ପୁଣି ଚାଲୁ କରିବା ନେଇ ନା ଅଛି ସରକାରୀ ତତ୍ପରତା ନା ଆନ୍ତରିକତା, କେବଳ ପୁନରୁଦ୍ଧାର ଘୋଷଣା କରି ଚୁପ୍ ବସିଯାଇଛନ୍ତି ସରକାର। ଦାଦନ ଖଟିବା ପାଇଁ ସମସ୍ତେ ଯୁବପିଢ଼ିମାନେ ବାହାରକୁ ଯାଉଛନ୍ତି, ତ ଶବ କିଏ ମରିଗଲେ ଦୁର୍ଘଟଣା ହେଲେ ତା'ର ଶବ ପରିବାର ଲୋକକୁ ଫେରି ପାଉନାହାନ୍ତି, ତ ବହୁତ ଅସୁବିଧା ହେଉଛି। ତ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ ଯେ ଏଇ ସୂତାକଳ ଡେକି କାର୍ଯ୍ୟକ୍ଷମ କରିଥିଲେ ତ ଅଞ୍ଚଳବାସୀ ସମସ୍ତେ ଉପକୃତ ହୋଇଥାନ୍ତେ, ନିଜ ପରିବାର ପାଖରେ ରହିକି ସୁଖ ଶାନ୍ତିରେ ରହିଥାନ୍ତେ। ତ ଯୁବପିଢ଼ି ବି ଯେଉଁ ପାଠ ପଢ଼ିକି ବେକାର ହୋଇକରି ଦାଦନ ଖଟିବା ପାଇଁ ଯାଉଛନ୍ତି, ତ ସେମାନେ ବି ଉପକୃତ ହେଇ ପରିବାର ପାଖରେ ସୁଖ ଶାନ୍ତିରେ ରହିଥାନ୍ତେ। ସୁରଟରେ ମେସିନ୍ ଚଲାଉଛି, ହଁ ଆମର ଏଇଟା ସ୍ପିନି ମିଲ୍ଟା ବନ୍ଦ ଅଛି, ଏଇଟା ଯଦି ଚାଲୁ ହୋଇଥାନ୍ତା ତାହେଲେ ଆମକୁ ବହୁତ ସୁବିଧା ହୋଇଥାନ୍ତା, ଆମେ ଆଉ ଏତେ ଆଡ଼େ ଆଉ ଯାଇନଥାନ୍ତୁ। ଏ ସ୍ପିନି ମିଲ୍ ବନ୍ଦ ହୋଇଥିବା ଯୋଗୁଁ ଆମେ ବହୁତ ଏବେ ସୁରଟରେ ବହୁତ କଷ୍ଟ ପଡ଼ିକିରି ବଞ୍ଚିଆସୁ, କିନ୍ତୁ 5 ପଇସା କିଛି ଆମର ଲାଭ ନାହିଁ। ଶିଳ୍ପବିହୀନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଗୁରୁତର ଦାଦନ ସମସ୍ୟା। ଜିଲ୍ଲାର ପ୍ରାୟ 5 ଲକ୍ଷ ଲୋକ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, କେବଳ ଗୁଜରାଟର ସୁରତ ସହରରେ କାମ କରୁଛନ୍ତି 3 ରୁ 3.5 ଲକ୍ଷ ଗଞ୍ଜାମ ବାସିନ୍ଦା। ଏମାନଙ୍କ ମଧ୍ୟରୁ ଅଧିକାଂଶ କାମ କରନ୍ତି ସୂତାକଳ ଓ ବୟନ ଶିଳ୍ପରେ। କୁହାଯାଏ ସୁରଟ ବୟନ ଶିଳ୍ପ ଅର୍ଥନୀତିର ବିକାଶରେ ମେରୁଦଣ୍ଡ ସାଜିଛନ୍ତି ଗଞ୍ଜାମର ଶ୍ରମିକ, କିନ୍ତୁ ଏମାନଙ୍କୁ ଗଞ୍ଜାମ ଜିଲ୍ଲାରେ ଥଇଥାନ କରିବା ନେଇ କୌଣସି ଉଦ୍ୟମ କରୁନାହାନ୍ତି ଓଡ଼ିଶା ସରକାର। ସୁରତ ସହର ସୁରତରେ କାମ କରୁଥିବା ଓଡ଼ିଆ ଦାଦନମାନେ ସେମାନେ ଗୁଜରାଟକୁ 1 ନମ୍ବର କରିଛନ୍ତି ଟେକ୍ସଟାଇଲ୍ କ୍ଷେତ୍ରରେ, କେବଳ ଗୁଜରାଟକୁ ନୁହଁ ସାରା ବିଶ୍ୱରେ 1 ନମ୍ବର କରିଛନ୍ତି ଟେକ୍ସଟାଇଲ୍ କ୍ଷେତ୍ରରେ, କିନ୍ତୁ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ତାକୁ କାର୍ଯ୍ୟକାରୀ କଲେନି, ଏବଂ ଯେଉଁଟା ବାଲାଜୀ ସୂତାକଳ ଯେଉଁ ଆସ୍କାର ଅଛି ତାର ଅବସ୍ଥା କ'ଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏହି ସରକାରକୁ ଅନୁରୋଧ କରିବି ଯେ ଅନ୍ତତଃ ଯେଉଁ ଟେକ୍ସଟାଇଲ୍ ଉପରେ କିଛି ଗୋଟେ ଏଠି କରାଯାଉ, ଏବଂ ଦାଦନ ଶ୍ରମିକ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଏଠି କାମରେ ଲଗାଯାଉ। ଯେହେତୁ ବହୁତ ଶ୍ରମିକ ଏଠାରେ କାମ କରୁଥିଲେ, ପ୍ରାୟ 6000 ଲୋକ କାମ କରୁଥିଲେ, ଯାହାଫଳରେ କି 1000ରୁ ଉର୍ଦ୍ଧ୍ୱ ପରିବାର ବଞ୍ଚି ପାରୁଥିଲା, ତେଣୁ ସେମାନଙ୍କୁ ଯଦି ଏଠାରେ ଆଉଥରେ କାମ ଯୋଗାଇ ଦିଆଯାଇପାରେ ଏବଂ ଏଇ ଆମର ମାନେ ସ୍ପିନିଂ ମିଲ୍ ପୁନର୍ଜୀବିତ କରାଯାଇପାରନ୍ତା, ତେବେ ଶ୍ରମିକମାନେ ଆଉ ଦାଦନ ଖଟିବାକୁ ଯାଇ ପଦାରେ ନିର୍ଯାତିତ ହୁଅନ୍ତେ ନାହିଁ। ଗତ 6 ମାସରେ ବାହାର ରାଜ୍ୟରେ କାମ କରୁଥିବା ଗଞ୍ଜାମର ପ୍ରାୟ 28 ଜଣ ଶ୍ରମିକଙ୍କର ମୃତ୍ୟୁ ହେଲାଣି। ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରଟ ଯାଇ ଓଡ଼ିଶା ମହୋତ୍ସବରେ ଯୋଗ ଦେଇଥିଲେ, ପରୋକ୍ଷରେ ଦାଦନ ଶ୍ରମିକଙ୍କୁ ଭୋଟ ମାଗିଥିଲେ, କିନ୍ତୁ ଗଞ୍ଜାମରେ ମୃତପ୍ରାୟ ପଡ଼ିଥିବା ବାଲାଜୀ ସୂତାକଳର ପୁନରୁଦ୍ଧାର କାହିଁକି କରୁନାହାନ୍ତି ଓଡ଼ିଶା ସରକାର, ତାହା ସବୁଠୁ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ସତ୍ୟଙ୍କ ସହ କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆ, ଆସିକାରୁ କ୍ଷୀରୋଦ ବେହେରା ଓ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।